ଦେଶରେ 34 ବର୍ଷ ପରେ ଏକ ନୂତନ ଶିକ୍ଷାନୀତି ଲାଗୁ କରାଯାଇଛି। ଏହି ନୂତନ ନୀତିରେ ଛାତ୍ରମାନେ କିଭଳି ଉପକୃତ ହେବେ ସେ ସମ୍ପର୍କରେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନବ ସମ୍ବଳ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ କନକ୍ଲେଭରେ ଦେଶକୁ ସମ୍ବୋଧିତ କରିବେ। ଏହି କନକ୍ଲେଭରେ ପିଏମ୍ ମୋଦି ନୂତନ ଶିକ୍ଷାନୀତି, ଭବିଷ୍ୟତ ଶିକ୍ଷା ଓ ଅନୁସନ୍ଧାନ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏହି ସମୟ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଓ ଜାତୀୟ ଶିକ୍ଷାନୀତିର ଡ୍ରାଫ୍ଟ ପ୍ରସ୍ତୁତ କରୁଥିବା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ସେପଟେ ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ ଶିକ୍ଷାନୀତି ଆରମ୍ଭ କରାଯାଇଛି। ଏହା ଅଧୀନରେ ମାନବ ସମ୍ବଳ ମନ୍ତ୍ରଣାଳୟର ନାମ ଶିକ୍ଷା ମନ୍ତ୍ରଣାଳୟକୁ ପରିବର୍ତ୍ତନ କରାଯାଇଛି। ଏଥିସହିତ ଏପରି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି ଯାହା ପୂର୍ବ ଅପେକ୍ଷା ପିଲାମାନଙ୍କର ଦକ୍ଷତା ବୃଦ୍ଧି କରିବ। ଯଦିଓ ପିଲାମାନଙ୍କୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍ଥାନୀୟ ଭାଷାରେ ଶିକ୍ଷାଦାନ ଦେବାକୁ ନେଇ ବିବାଦ ଲାଗି ରହିଥିଲା, କିନ୍ତୁ ସରକାର କହିଛନ୍ତି ଯେ କାହା ଉପରେ କୌଣସି ଭାଷା ଲାଗୁ କରାଯିବ ନାହିଁ। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ନୂତନ ପାଠ୍ୟକ୍ରମ, 10+2ରେ ପରିବର୍ତ୍ତନ, ଏମ୍ଫିଲ୍ ଅପସାରଣ ଏବଂ ଯେକୌଣସି ଷ୍ଟ୍ରିମ୍ ମାଧ୍ୟମରେ ଏକ ବିଷୟ ବାଛିବା ଭଳି ପ୍ରମୁଖ ପରିବର୍ତ୍ତନ କରାଯାଇଛି। ସରକାର ଦାବି କରିଛନ୍ତି ଯେ ସେମାନଙ୍କ ଉଦ୍ୟମ ହେଉଛି ପିଲାମାନଙ୍କଠାରୁ ଶିକ୍ଷାର ଭାର ହଟାଇବା ଏବଂ ସେମାନଙ୍କ ମଧ୍ୟରେ ଦକ୍ଷତା ବିକାଶ କରିବା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।